ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆଜ୍ଞା ହଁ, ଯାହା ବି ଥମ୍ନେଲ୍ରେ ଲେଖା ହେଇଛି ଠିକ୍ ଲେଖା ହେଇଛି, ପିଟି ପିଟି ବିଦା କରିଦେବି। ରାହୁଲ ଗାନ୍ଧୀଙ୍କୁ ଜବାବ ଦେଲେ ମୋଦି, କ'ଣ ଜବାବ ଦେଲେ ନିଶ୍ଚିତ ଆମେ ଜାଣିବା। ଆସନ୍ତୁ, ନରେନ୍ଦ୍ର ମୋଦି ଆନ୍ସର୍ ଟୁ ରାହୁଲ ଗାନ୍ଧୀ ଇନ୍ ଦ ପାର୍ଲିଆମେଣ୍ଟ। ଦେଖନ୍ତୁ, ଏବେ ଖେର ବର୍ତ୍ତମାନ ପାଇଁ ବଜେଟ୍ ସେସନ୍ ଚାଲିଛି ଇଣ୍ଡିଆରେ, ଦିଲ୍ଲୀରେ, ଓକେ, ପାର୍ଲିଆମେଣ୍ଟରେ, ଓକେ। ବଜେଟ୍ ସେସନ୍ରେ କ'ଣ ହୁଏ, ସମସ୍ତ ଏମ୍ପିମାନଙ୍କୁ ଆସିକି ବସିବାକୁ ପଡ଼େ, ତାଙ୍କ ନିଜ ନିଜ କନ୍ଷ୍ଟିଚ୍ୟୁସନ୍ରେ କ'ଣ ଚାଲିଛି ସେସବୁ ଜିନିଷକୁ ସେମାନେ ଆନ୍ସର୍ ଦିଅନ୍ତି, କହନ୍ତି। ମିନିଷ୍ଟରଙ୍କ ଆଗରେ କ'ଣ ଯଦି ଡାଉଟ୍ ଅଛି, କିମ୍ବା ବାକି ନର୍ମାଲ୍ ପ୍ରାଇଭେଟ୍ ମେମ୍ବରମାନଙ୍କର, ଯଦି ପ୍ରାଇଭେଟ୍ ମେମ୍ବରମାନେ ଯିଏ ମନ୍ତ୍ରୀ ନୁହନ୍ତି, ତାଙ୍କର ଯଦି କିଛି ଡାଉଟ୍ ଅଛି ସେମାନେ ମନ୍ତ୍ରୀମାନଙ୍କୁ ପଚାରିପାରିବେ। ତ ଏମିତି ଡିସ୍କସନ୍ ବେଳେ ମୋଦି ସଡନ୍ଲି ସେ ତାଙ୍କ ଡିସ୍କସନ୍ ଟାଇମ୍ରେ ଗୋଟେ କଥା ଉଠାଇଥିଲେ କି ରାହୁଲ ଗାନ୍ଧୀ ମୋତେ କହୁଛନ୍ତି 6 ମାସ ଭିତରେ ପିଟି ପିଟି ବିଦା କରିଦେବି, କେଉଁଠୁ ନା ଇଣ୍ଡିଆରେ ବିଦା କରିଦେବି, କେଉଁଠି କ'ଣ ସେ କଥା କହିନାହାନ୍ତି, ଓକେ। ତ ସେଇ କଥାରେ ମୋଦି ଯେଉଁ ଆନ୍ସର୍ ଦେଲେ କ'ଣ ନା, କହିଲେ ମୁଁ ସୂର୍ଯ୍ୟ ନମସ୍କାର ଅଲରେଡ଼ି କରୁଛି, ହଁ, ଯୋଗ କରୁଛି, ତ ମୋତେ ବିଲକୁଲ ସେ ପିଠିକି ବାଡ଼େଇ ପାରିବେ ନାହିଁ, କାରଣ ମୋ ପିଠି ବହୁତ ଷ୍ଟ୍ରଙ୍ଗ ଅଛି, ଓକେ। ସଡନ୍ଲି କି ନା ଉଠିକି ସେଇଠି ରାହୁଲ ଗାନ୍ଧୀ ବି ମାନନୀୟ ସ୍ପିକର ଯେଉଁ ଅଛନ୍ତି ଓମ୍ ବିର୍ଲା, ତ ତାଙ୍କୁ ରିକ୍ୱେଷ୍ଟ କରିଥିଲେ କିଛି କହିବା ପାଇଁ, ବଟ୍ ସେ ରିକ୍ୱେଷ୍ଟ କରିବା ପୂର୍ବରୁ ଓମ୍ ବିର୍ଲା ଅଲରେଡ଼ି କହିଥିଲେ କି ହଁ, ମୋଦିଜୀ ଅନରେବୁଲ ପ୍ରାଇମ୍ ମିନିଷ୍ଟର ଯେଉଁ ୱାର୍ଡ ଲାଙ୍ଗୁଏଜ୍ ୟୁଜ୍ କରିଛନ୍ତି ସେଟାକୁ ଆମେ ଅଲରେଡ଼ି ଡିଲିଟ୍ କରିସାରିଲୁଣି, ତ ସେଥିରେ ଆପଣ ରିଆକ୍ସନ୍ କରନ୍ତୁ ନାହିଁ, ଓକେ, କାହିଁକିନା ବାଇ ମିଷ୍ଟେକ୍ରେ ବାହାରି ଯାଇଛି। ଦେଖନ୍ତୁ, ଯଦି ମୋଦିଙ୍କ କଥା କହିବା, ଆ ପୂର୍ବରୁ ବି ସେ ଏମିତି ଗୋଟେ କଥା କହିଥିଲେ ଯେଉଁଫଳରେ କି ତାଙ୍କୁ ଡିଲିଟ୍ କରାହେଇଥିଲା, ତାଙ୍କୁ ଡିଲିଟ୍ ମାନେ ତାଙ୍କ କଥାକୁ ଡିଲିଟ୍ କରାହେଇଥିଲା ପାର୍ଲିଆମେଣ୍ଟରୁ, ଓକେ। ତ ଏବେ ବି ସେମିତି କଥା କହିଛନ୍ତି, ସେଟାକୁ ବି ଡିଲିଟ୍ କରାହେଇଛି। ଦେଖନ୍ତୁ, ଆମ ସମ୍ବିଧାନରେ ଗୁଡ଼ାଏ ପ୍ରକାର ନିୟମ ଅଛି ପାର୍ଲିଆମେଣ୍ଟରେ, ଯେତେବେଳେ ଆମେ ଠିଆ ହେଇକି କଥା କହିବୁ କେଉଁ ଲାଙ୍ଗୁଏଜ୍କୁ ଆମେ ୟୁଜ୍ କରିପାରିବୁ, କେଉଁ ଭାଷାକୁ ୟୁଜ୍ କରିପାରିବୁନି, ଯେଉଁଟାକି ଅନ୍ ପାର୍ଲିଆମେଣ୍ଟରୀ ୱାର୍ଡ। ଫର୍ ଏକ୍ଜାମ୍ପଲ୍, ମୁଁ 2-3 ୱାର୍ଡ କହିବାକୁ ଚାହୁଁଛି ଯେଉଁଟାକି ଆମ ସମ୍ବିଧାନରେ ସେଇଟା ୟୁଜ୍ କରାହେଉନି। କ'ଣ ନା, ପପୁ, ମନେକର ଆମେ ବହୁତ ଲୋକ କହୁଛନ୍ତି ରାହୁଲ ଗାନ୍ଧୀଙ୍କୁ ପପୁ ବୋଲି, ତ ସେଇଟା ଅଲରେଡ଼ି ପାର୍ଲିଆମେଣ୍ଟରେ ଜଣା ଅଛି, ତ ସେଇଥିପାଇଁ ଆମେ ପାର୍ଲିଆମେଣ୍ଟରେ ପପୁ ୱାର୍ଡ ୟୁଜ୍ କରିପାରିବୁ ନାହିଁ। ଦାମାଦ, ବେଳେବେଳେ କହୁଛି କି ସୋନିଆ ଗାନ୍ଧୀଙ୍କ ଜୟୀଙ୍କୁ ଦାମାଦ, ସେଇ ଟାଇପ୍ର ସେନ୍ସରେ ୟୁଜ୍ କରିପାରିବୁ ନାହିଁ। ପାର୍ଲିଆମେଣ୍ଟକୁ ଆମେ କହିପାରିବୁନି ଗୋଟେ ମାର୍କେଟ୍ ପ୍ଲେସ୍। ଦେଖନ୍ତୁ, ମନେକର ଗୋଟେ ମାର୍କେଟ୍ରେ ସତରେ ମାର୍କେଟ୍ ପ୍ଲେସ୍ ଆମେ ୟୁଜ୍ କରିପାରିବୁ, ବଟ୍ ପାର୍ଲିଆମେଣ୍ଟକୁ କହିପାରିବୁନି ମାର୍କେଟ୍ ପ୍ଲେସ୍। ଏଭଳିଆ ବିଭିନ୍ନ ପ୍ରକାର ୱାର୍ଡ ଅଛି ଯେଉଁଟାକି ଆମ କନ୍ଷ୍ଟିଚ୍ୟୁସନ୍ ପାୱାର ଦେଇନି କି ପାର୍ଲିଆମେଣ୍ଟରେ ଏସବୁ ଜିନିଷ ୱାର୍ଡ ୟୁଜ୍ କରିପାରିବା ପାଇଁ, ବଟ୍ ଭାରତରେ ଯେହେତୁ ଜଣେ ପ୍ରଧାନମନ୍ତ୍ରୀ ଅଛନ୍ତି, ତ ତାଙ୍କୁ ସଜାଗ କରି କଥା ହେବା ଦରକାର। ଠିକ୍ ଅଛି, ଏଇଟା ମୁହଁରୁ ବାହାରି ଯାଇଛି, ତ ସେ ସେତେବେଳେ କହିନଥାନ୍ତେ ମୁହଁରୁ ବାହାରି ଯାଇଛି, ବଟ୍ ତା ପାଇଁ ବି ଡିଲିଟ୍ କରାଯାଇଛି ଏଇସବୁ ୱାର୍ଡ଼କୁ। ଜେନେରାଲି ଆପଣ ଇଏ ହେଇଥିବ ଏହା ଯେ ମିଡ଼ିଆରେ ଆପଣ ଦେଖିବାକୁ ପାଇବେନି, କାରଣ ମିଡ଼ିଆମାନଙ୍କୁ ଆଲାଉ ନାହିଁ ଏଇସବୁ ଜିନିଷରେ ଆପଣଙ୍କୁ ଜଣାନ୍ତୁ ବୋଲି, ଓକେ। ତେଣୁ ମୁଁ ଭାବୁଛି ଡେଫିନେଟ୍ଲି ଆପଣଙ୍କୁ ଏଥିରେ କିଛି ଶିଖିବାକୁ ମିଳିଥିବ। ଆପଣ ବି ସମ୍ବିଧାନ ପ୍ରତି, ପାର୍ଲିଆମେଣ୍ଟ ପ୍ରତି ରେସ୍ପେକ୍ଟ ଦେବାର ଦରକାର, କାନୁନ ଯାହା ବି ଅଛି ମାନିବା ଦରକାର। ଯଦି ଭିଡ଼ିଓ ଠିକ୍ ଲାଗୁଛି ବିଲକୁଲ ଲାଇକ୍ କରନ୍ତୁ, ସବସ୍କ୍ରିପ୍ସନ୍ ନିଶ୍ଚିତ କରନ୍ତୁ। ରଖୁଛି, ନମସ୍କାର।